ଜୟ ମା ତାରିଣୀ। ଆଜି ସକାଳୁ ସକାଳୁ ଉଠି ବାହାରି ପଡ଼ିଲି ମୁଁ ଆମ ବାରି। କଣ ପାଇଁ ଭାବୁଛନ୍ତି ନା? ଏଇ ଛୁଇଁ ଆଣିବା ପାଇଁ ବା। ଆମର ତ ଆଡ଼େ ଏଇ ଛୁଇଁକି ବୋଧି ଛୁଇଁ ବୋଲି କୁହନ୍ତି। ଆପଣଙ୍କ ଆଡ଼େ କୋଉ ଛୁଇଁ ବୋଲି କୁହନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଘରକୁ ଆସି ବିରିୟାନୀ ପାଇଁ ସବୁ ପ୍ରସ୍ତୁତ କରିଦେଲି। ତାପରେ ସବୁ ଜିନିଷ ପକେଇ ଯାହା ଯେମିତି ଆଇଲା କରିଦେଲି। ଆଉ ସେ ବିରିୟାନୀ ନୁହଁ, ଖେଚେଡ଼ି ପରିକା ପୁରା ଦେଖାଯାଉଥିଲା। ଯେହେତୁ ମୁଁ ନିଜେ କରିଥିଲି, ସେ ବିରିୟାନୀ ହଉ ବା ଖେଚେଡ଼ି, ଖାଇବାକୁ ତ ମତେ ହିଁ ପଡ଼ିବ। ଏପଟେ ଖାଇବା ସରିଲା ପରେ ବାବା ନେଇଥିଲେ ଚିକେନ। ଆପଣମାନେ ଭାବୁଥିବେ ନା, ସୋମବାର କଣ ଚିକେନ ଆସିଛି? ଏଇଟା ଗତ ଶୁକ୍ରବାରର ଭିଡ଼ିଓ ଥିଲା। ଯେହେତୁ ଟାଇମ୍ ହେଉନଥିଲା, ସେଥିପାଇଁ ଭିଡ଼ିଓ ଏଡ଼ିଟ୍ ବି କରିପାରିନଥିଲି, ପୋଷ୍ଟ ବି କରିପାରିନଥିଲି। ଫାଇନାଲି ଆଜି ଟିକେ ଟାଇମ୍ ବାହାର କରି ଭିଡ଼ିଓଟାକୁ ମୁଁ ପୋଷ୍ଟ କରୁଛି। ତାପରେ ଏପଟେ ବାବା ଆମର ବସି ବଢ଼ିଆ ସେ ଚିକେନଟିକୁ କଷି ଦେଉଥିଲେ। ଯେହେତୁ ମୋତେ ଚିକେନ କଷା ଟିକେ ଭଲ ଲାଗେ, କଷାରୁ ଟିକେ କାଢ଼ି ବାବା ମୋତେ ଖାଇବାକୁ ଦେଇ ଦେଇଥିଲେ। ଖାଲି କ'ଣ କଷା ଖାଇଲେ ହବ? ତରକାରୀ ବି ଟିକେ ଖାଇବା ନା। ତାପରେ ମୁଁ ଚାଲି ଯାଇଥିଲି ଖରାବେଳର ଖାଇବା ଖାଇବା। ଖରାବେଳ ଖାଇବାରେ ମମିର ମୋର ସାଙ୍ଗ ହେଇକି ଖାଉଥିଲୁ। ଖରାବେଳ ଖାଇବା ଖାଇସାରିଲା ପରେ ଦେଖେ ତ 3ଟା ବଜିଯାଇଥିଲା। ତାପରେ ଆଉ ନ ଶୋଇକି ବାହାରି ଗଲି ମୁଁ ଟ୍ୟୁସନ୍। ହଁ, ଆଜି ଟିକେ ମୁଁ ଟ୍ୟୁସନ୍ ବହୁତ ଜଲ୍ଦି ଆସିଥିଲି ଭାରି। ଟ୍ୟୁସନ୍ରୁ ଫେରି ଘରକୁ ଆସି ଏପଟେ ମୋ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇ। ଆଉ ହଁ, ମୁଁ ଆପଣମାନଙ୍କ କଥା ବୁଝିପାରୁଛି। ଆପଣମାନଙ୍କୁ ସବୁ ଲାଗୁଛି ନା, ଭିଡ଼ିଓଟା ଟିକେ ଲେନ୍ଦି ହେଇଯାଇଛି ବୋଲି ବହୁତ। ଯାହା ବି ହଉ, କ'ଣ କରିବା? ଯେହେତୁ ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟରେ ଭିଡ଼ିଓ ଟିକେ କରୁଛି, ଆପଣମାନଙ୍କୁ ତ ଦେଖିବାକୁ ପଡ଼ିବ ନା। ଆପଣମାନେ ଛାଡ଼ନ୍ତୁ ମୋ ସେସବୁ କଥା। ଏବେ ଆସିଲା ମେନ୍ ଟପିକ୍, ମାନେ ରାତିର ଖାଇବା। ଦିନରେ ହେଇଥିବା ଚିକେନ ତରକାରୀକୁ ରୁଟିରେ ଲଗେଇ ଖାଇ ଦେଇଥିଲି। ତାପରେ ଶୋଇବା ପୂର୍ବରୁ ରାତିରେ ମୁହଁରେ ଟିକେ ଭଲସେ ଲେପ ମାରିଦେଇ ଚାଲିଗଲି ମୁଁ ଶୋଇବା ପାଇଁ।